ଆଉ ମୋ ଝିଅ ମସଲା କୁଟିଲାଣି। ହଁ ଛେଚ ହଁ ଛେଚ ହେଇ ଗୋଡ଼ା ଫୋଡ଼ା ପଡ଼ିଦେବ ଛେଚ ନାଇଁ ହାଲକାଟା। ତ ଫ୍ରେଣ୍ଡସ୍ ଜାଣିଥିଲେ ଆପଣ ମାନେ ଆମର ଟିକେ ଗ୍ରାଇଣ୍ଡର ପ୍ରୋବ୍ଲେମ୍ ଯେହେତୁ ଆମେ ଛେଚା ଛେଚି କରି କରିଦେଉଛୁ। ତ ଏଇ ଦେଖନ୍ତୁ ମୁଁ ଛେଚୁଛି ନା ମୁଁ ଜମା ସହି ନକରି ଆଇଲେ ମାମା ଟିକେ ହେଲ୍ପ କରିବା ପାଇଁ ଏବେ ମୁଁ କରୁଛି ରୋଷେଇ। ତ ଏଠି ଦେଖନ୍ତୁ ଆଳୁ ଆଉ କୋବି ତରକାରୀ ହେବ ସେଥିପାଇଁ ଭାଜି ନେଇଛି। ଏଠି ମସଲା ମୁଁ କଷି ନେଉଛି, ଭାତ ବି ମୋର ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ମାମୁଁ ତାର କୋବି ଏନ୍ଜୟ କରୁଛି। ତ ଫାଇନାଲି ଆମର ଲଞ୍ଚ ସରିଗଲା, ଆଉ ଟିକେ ରେଷ୍ଟ ନେଇନି ତ ଗଡ଼ପଡ଼ ହେଇଛୁ କାହିଁକି ନା ଲଞ୍ଚ ପୁରା ଲେଟ୍ରେ କଲୁ। ତ ଏଇଠି ମୁଁ ଚୁଡ଼ା ଆଣି ମାମୁନି ପାଇଁ ପୁରା ରେଡ଼ି କରିଦେଉଛି କାହିଁକିନା ସେ ଏବେ ଅଙ୍ଗନବାଡ଼ିର ଏଇଠି ଅଙ୍ଗନବାଡ଼ି ଅଛି ତ ଛପାଟା କିଣି ଆଣିଛୁ ଆମେ, ଯେହେତୁ ଆମେ ବି ଟିକେ ଟିକେ ଖାଉଛୁ। ତ ସେଥିରେ ଟିକେ ଚୁଡ଼ା ଗୁଣ୍ଡ ମିଶାଇକିନା ଖୁଆଇଦେବୁ। ତ ସେଲାକ ଆସ୍ତେ ଆସ୍ତେ ତା'ର ଛଡ଼େଇ ସାରିଲୁ ଆମେ, ମାନେ ସେଲାକର ଅଭ୍ୟାସ ବହୁତ ହେଇଯିବ। ତାର ବନବିଟା ଆସିବ, ସେ ବଡ଼ ହେବାକୁ ଲାଗିଲାଇଁ, ତାର ବି ଦାନ୍ତ ଉଠି ଆସିଲାଇଁ, ସେ ଟିକେ ହେଲ୍ଦି ହେଲ୍ଦି ଖାଇବା ଖାଇବ। ତ ସେଥିପାଇଁ ଏବେ ଚୁଡ଼ାକୁ ଆମେ ଖରାରେ ଶୁଖେଇ ଦେଇଥିଲୁ, ତାକୁ ଗ୍ରାଇଣ୍ଡିଂ କରିଦେଇଛୁ ଖରା ଖାଇଦେଇଛୁ। ମାନେ ଏମିତି ଆମେ କଡ଼େଇରେ ଉଷୁମ କରିଦେଇ କଲେ ବି ଚଳିବ, କିନ୍ତୁ ଆମେ କଡ଼େଇରେ ଉଷୁମ କରିନୁ, ତାକୁ ଆମେ ଖରା ଟିକେ ଦେଇଦେଇକିନା ସେ ଭିଡ଼ିଓ କରିଦେଉନି ଖାଲି ହାତ ଉଠାଣୁଛି ଓ ସେ କିଛି ବି କରିଦେଉନି ତମେ ଏତେ ଦୁଷ୍ଟ ହେଇଯାଉଛି। ବେଲୁନ ଦେଖିଲା ଦୌଡ଼ୁଛି। ତ ଚାଲନ୍ତୁ ମୁଁ ଏମିତି ଚୁଡ଼ା ସବୁ ଦେଖନ୍ତୁ ଜାଗାଟା କେମିତି ପଡ଼ିଛି, ଖେଳାମେଳା ହେଇଥିଲା, ଏସବୁ କ୍ଲିନ୍ କରିସାରେ ନହେଲେ ସିଏ ପୁଣି ଉଠିବ, ତାର ମାଇଣ୍ଡ କେତେବେଳେ କ'ଣ ହବ ସେ ଯାଉ କହିହେବନି। ବର୍ତ୍ତମାନ ମକା ଗୁଣ୍ଡ ଚାଲିଲା, ଛତୁଆରେ ମିଶାହବ ମକା ଗୁଣ୍ଡ, ଆଉ ମାନେ ଛତୁଆ ଡବାଟା ତା ଭିତରେ ଅଳ୍ପ ସେ କ'ଣ ହେଉଛି ମକା ଗୁଣ୍ଡ ଟିକେ ମିଶା ହେଇଯିବ। ଦେଖନ୍ତୁ ମକା ଗୁଣ୍ଡ କେମିତି ମିଶା ହେଉଛି। ହଁ ହଁ ଆମ କୁନୁ ବେବି ଖାଇବ, ରାକ୍ଷୀ ମାମା ଓକେ। ନାଇଁ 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 ମୋତେ ଡର ଲାଗୁଛି ନାଇଁ। ତ ଫ୍ରେଣ୍ଡସ୍ ରାତି ଆସି 10:11 ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ବି ସେମାନେ ଆସିନାହାନ୍ତି। ମାମୁନି ଏଠି ମୋତେ ବହୁତ ଟାୟାର୍ଡ଼ ଲାଗିଲାଇଁ, ଆଉ ନିଦ ବି ଆସିଲାଇଁ, କ'ଣ କରିବା ସେମାନଙ୍କୁ ତ ଅପେକ୍ଷା କରିଛୁ। ମାମୁନି ବହୁତ ବେଲୁନ୍କୁ ବହୁତ ଡରୁଥିଲା, କିନ୍ତୁ ମୁଁ ଏବେ ତାକୁ ଡର ଟିକେ କମେଇଛି। ଦେଖନ୍ତୁ ସାକ୍ଷୀ କେମିତି ସେପଟେ ମାଛ ସେପଟେ ମାଛ ଭଜା ଚାଲିଛି, ଆଉ ସକାଳ ସକାଳ ଆସିଗଲା ପାର୍ସଲ। କ'ଣ ଅଛି ପାର୍ସଲରେ ଆପଣମାନେ ତ ପିକ୍ଚର୍ ଦେଖି ଜାଣିପାରୁଥିବେ, ଆଉ ଏବେ ଖାଲି ଆମର ଖାଲି ପାର୍ସଲ ଚାଲିଛି, ଭୁଆ ଚାଲିଛି ଭୁଆ ଚାଲିଛି, ଦେଖାଯାଉ। ୱାଓ ନାଇସ୍, ଗୋଟେ ଦେଇଛି ନା ଏଇଟା କାଚର ଗୋଟେ ଦେଇଛି, ଏଇଟା ଦେଇଛି ତା'ର ଅଣ୍ଡା ଫଣ୍ଡା ସିଝାଇଛି, ମୋମୋ ଫୋମୋ ଯାହା ବି କରିପାରିବ। ଆଉ ଏଇଟା ଦେଇଛି ଦୁଇଟା ଷ୍ଟାଣ୍ଡ, ଆଉ ୱାଓ କଲର୍ ତ ବହୁତ ନାଇସ୍ ହେଇଛି, ଦେଖାଯାଉ। ଚାଲିଛି ଆମର ମାଛ ତରକାରୀ, ମାଛ ବେସର, ସେପଟେ ଡାଲି ବସିଗଲାଣି, ମାଛ ସେପଟେ ଥୁଆ ହେଇଛି,
ଏପଟେ ଚାଲିଛି ସେପଟେ ଚାଲିଛି ପାଖରେ ରାଖି କୋଡ଼ିଏ ଦିନ ଆଉ ଅନ୍ୟାନ୍ୟ ଭଲ ମନ୍ଦ ଚାଲିଛି ଦେଖାଯାଉ କ'ଣ ହେଉଛି ତାପରେ ଚାଲନ୍ତୁ ଦେଖିବା କ'ଣ ହେବ ଯେମିତି ବଇଛି ଏଠି ନୂଆ ସଦସ୍ୟ ସବୁ ପଳେଇ ଆସନ୍ତି ଆମ ରୁମ୍କୁ ହଁ ସେଠି ବସୁନୁ ଏଠି ବସ ହ୍ୟାଲୋ ଫ୍ରେଣ୍ଡସ୍ ତ ଆମେ ମମି ଘରୁ ପଳେଇ ଆସିଲୁ ଆଉ ଏଇଠି ହେଉଛି କ'ଣ ଦେଖନ୍ତୁ ପିଆଜ କଷା କ'ଣ ଚାଲିଛି ତାକୁ କହିବନି ମୁଢ଼ି ଘାଣ୍ଟ ଚାଲିଛି ତ ଏଇଠି ପିଆଜ ଜରା ହେଉଛି ଲୁଣ ଟିକିଏ ପକେଇଦେଲନି ଜଲ୍ଦି ଜଲ୍ଦି ହେଇଥାନ୍ତା ସେପଟେ ବୁଟ ଆଳୁ ଅଛି ଏପଟେ ସବୁ ମସଲା ମସଲି ରେଡ଼ି ହେଇଯାଉଛି ଏପଟେ ମାଛ ମୁଣ୍ଡ ଆଉ ଅଟା ବି ଡଳା ହେଇଯାଉଛି ତ ସାର୍ ଟିକେ ମୁଢ଼ି ଘାଣ୍ଟଟା ଭଲ କରନ୍ତି ସେଥିପାଇଁ ତାଙ୍କୁ ହିଁ ଧରା ହେଇଯାଉଛି ଚାଲନ୍ତୁ କରିସାରନ୍ତୁ ତାପରେ ଫ୍ରେଣ୍ଡସ୍ ସେ ମସଲା କଷା ଚାଲିଛି ଦେଖାଯାଉ ମସଲା କଷା ଚାଲିସାରୁ ତାପରେ କ'ଣ ସବୁ ପଡ଼ିବ ଦେଖାଯାଉ ଗୋଟେ ଗୋଟେ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ହେଲା ମସଲା ଟିକେ ଭଲକିନା ଜାରି ହେଇଯାଉ ଜାରି ହେଇ ସାରିଲା ପରେ ଆମେ ତାପରେ ଦେଖିବା କ'ଣ କରିବା ଓକେ ଫ୍ରେଣ୍ଡସ୍ ଗୁଡ୍ ଆଫ୍ଟରନୁନ୍ ତ ରୋଷେଇ ପରେ ମୁଁ ଆସିଲି ଦେଖିବା ପାଇଁ କାହିଁକିନା ଯେହେତୁ ଗଡ଼ବଡ଼ ଟିକେ ହେଇଗଲା ଆଉ ରାକ୍ଷି ଏକା ତ ଏପଟେ ସମସ୍ତେ ଆସିଛନ୍ତି ଆପଣ ଜାଣିଥିବେ ଘରେ ଅତିଥି ପୁରା ସମସ୍ତେ ତ ଏଇଠି ଡାଲମା ଆଉ ଏଇଠି ଭେଣ୍ଡି ଗୋଟା ଭଜା କେବଳ ରସୁଣ ଆଉ ଶୁଖିଲା ଲଙ୍କା ହଳଦୀ ଆଉ ଲୁଣ ଦେଇ ତାକୁ ଛେଚି ଦେଇଛି ଏଇଠି ମାମୁଣ୍ଡ କାଢ଼ି ଦେଇଛି ଲାଉ ସନ୍ତୁଳା ତଳେ ଭାତ ପଖାଳ ଅଛି ତ ଚାଲନ୍ତୁ ସେପଟେ ଭାଇ ଭଉଣୀ କ'ଣ କରୁଛନ୍ତି ଦେଖିବା